ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ଜେନା। ଆଜି ମୁଁ ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଯେଉଁମାନେ ଆସୁଛନ୍ତି ଦୁବାଇ ଭିଜିଟ୍ ଭିସାରେ ଜବ୍ ସର୍ଚ୍ଚ କରିବା ପାଇଁ, ତ ସେମାନଙ୍କ ପାଇଁ, ତ ସେମାନେ ଆସିବେ କେମିତି, ଏଠି ରହିବେ କେଉଁଠି, ଆପ୍ଲାଏ କରିବେ କେମିତି, ସେଇ ବିଷୟରେ ହିଁ ମୁଁ ଆକ୍ଚୁଆଲି କହିବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଗକୁ ଏଇଭଳି ଭିଡ଼ିଓ ଆଣିପାରିବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଏବେ ଟପିକ୍ ଆମର। ତ ଆକ୍ଚୁଆଲି ମୁଁ ନିଜେ ହିଁ ଭିଜିଟ୍ ଭିଜାରେ ଏଠିକି ଆସିଥିଲି, ଜବ୍ ସର୍ଚ୍ଚ କରିଥିଲି ଆଉ ଜବ୍ ଏବେ ମୋତେ ରିସେଣ୍ଟଲି ମିଳିଛି ଆବୁଧାବିରେ। ତ ମୋର ଯେଉଁ ଏକ୍ସପିରିଏନ୍ସଟା ଅଛି, ମୁଁ ଚାହୁଁଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଗକୁ ଆପଣଙ୍କୁ ହେଲ୍ପଫୁଲ୍ ବି ମିଳିବ ଏଥିରୁ। ତ ଭିଜା କଷ୍ଟଲି ଆପଣଙ୍କୁ ଆରାଉଣ୍ଡ 12ରୁ 15 ହଜାର ହିଁ ଆସିବ ଭାରି। ତ ଡିପେଣ୍ଡ କରୁଛି ଆପଣ ଭିଜାଟା ଆପ୍ଲାଏ କେଉଁଠି କରୁଛନ୍ତି। ଇଣ୍ଡିଆରୁ କରୁଛନ୍ତି ତ କେଉଁ ଏଜେନ୍ସି ପାଖରୁ କରୁଛନ୍ତି, ହୁଏତ ସେମାନେ ଟିକେ ଅଧିକା ଚାର୍ଜ ନେଇପାରନ୍ତି, କାହିଁକି ନା ତାଙ୍କ ଚାର୍ଜ ତ ସେମାନେ ରଖିବେ। ବେଟର୍ ହେବ ଆପଣଙ୍କର ଯେଉଁ ରିଲେଟିଭ୍ ଯଦି କିଏ ଅଛନ୍ତି ଦୁବାଇରେ, ତ ତାଙ୍କ ଥ୍ରୁରୁ ଆପଣ ଭିଜା ଏଠି ଆପ୍ଲାଏ କରନ୍ତୁ, କାହିଁକି ନା ହୁଏତ ଟିକେ କମି ଯାଇପାରେ। ମୁଁ ହିଁ ସେଇଆ କରିଥିଲି। ମୋର ଜଣେ ଥିଲେ ସାଙ୍ଗ, ତ ତାଙ୍କୁ କହିଥିଲି, ସେମାନେ ମୋ ପାଇଁ ଭିଜା ଆପ୍ଲାଏ କରିଥିଲେ। ଏଇଠି ଭିଜା ଆରାଉଣ୍ଡ ଆପଣଙ୍କୁ 3ରୁ 4 ଦିନରେ ଆସିବ ଭାରି ୱାର୍କିଂ ଡେରେ। ବାକି ରହିଲା ଟିକେଟ୍। ଟିକେଟ୍ ବି ଆପଣଙ୍କୁ 15ରୁ 20 ହଜାର ଆସିବ ଭାରି ୱିଥ୍ ଡମି ଟିକେଟ୍। ଡିପେଣ୍ଡ କରୁଛି ଆପଣ ଟିକେଟ୍, ଆପଣ ଆସୁଛନ୍ତି କେଉଁଠୁ, ଦୁବାଇ, ସରି, ଓଡ଼ିଶାରୁ ଆସୁଛନ୍ତି ୟା ଇଣ୍ଡିଆର କେଉଁ ଅଲଗା ସିଟିରୁ। ହଁ, ଯଦି ଭିଜା ଆସିଲା ପରେ ଆପଣ ଏମର୍ଜେନ୍ସିରେ ଆସନ୍ତି ୟା 15-20 ଦିନ ୱେଟ୍ କରି ଆସନ୍ତି, ତ ସେଇ ହିସାବରେ ଟିକେଟ୍ର ପ୍ରାଇସ୍ ଫରକ ଆସିବ ଆପଣଙ୍କର। ହଁ, ଡମି ଟିକେଟ୍ ହେଉଛି ଗୋଟେ କଥା। ଡମି ଟିକେଟ୍ ହେଉଛି ଆପଣଙ୍କୁ ସୋ ଅପ୍ କରିବାକୁ ପଡ଼ିବ ଏୟାରପୋର୍ଟରେ। ଆପଣଙ୍କୁ କାଉଣ୍ଟରରେ ପଚାରିବେ, ପ୍ଲସ୍ ଇମିଗ୍ରେସନ୍ ଟାଇମ୍ରେ ଇଣ୍ଡିଆରେ ପଚାରିବେ, ପ୍ଲସ୍ ଦୁବାଇରେ ଅଲସୋ ପଚାରିବେ କି ଆପଣଙ୍କ ରିଟର୍ନ ଟିକେଟ୍ ଦେଖାଅ। ସେଠି ତ ଆପଣ କହିବେନି ଯେ ମୁଁ ଡମି ଟିକେଟ୍ କରିଛି ବୋଲି। ସେମାନେ ରିଟର୍ନ ଟିକେଟ୍ ପଚାରିବେ, ତ ଆପଣଙ୍କୁ ସେ ଟିକେଟ୍ଟା ଦେଖାଇବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ପ୍ରୁଫ୍ କି ଭାଇ, ଆମେ ଭିଜିଟର୍ ଆସିଛୁ, ତ ଆମେ ଏତିକି ଦିନ ଭିତରେ ଆପଣଙ୍କ କଣ୍ଟ୍ରି ଛାଡ଼ିବୁ। ଆମ ଯେଉଁ ପିରିୟଡ଼ ଅଛି 2 ମାସ, 2 ମାସ ଭିତରେ ହିଁ ଆମେ ଆପଣଙ୍କ କଣ୍ଟ୍ରି ଛାଡ଼ିବୁ, ତ ଆମ ସେଥିପାଇଁ ରିଟର୍ନ ଟିକେଟ୍ ଆଣିଛୁ। ତ ଏଇଟା ହେଉଛି ଗୋଟେ ପ୍ରୁଫ୍। ବହୁତ ଲୋକ ଆସନ୍ତି, ସେମାନେ ରିଟର୍ନ ଟିକେଟ୍ ବି କରିଦେଉଛନ୍ତି। ଯଦି ଯେଉଁମାନେ ଜବ୍ ସର୍ଚ୍ଚ କରିବା ପାଇଁ ଆସନ୍ତି, ତ ସେମାନେ ଏଠି ଆସିକରି ରିଟର୍ନ ଟିକେଟ୍ କ୍ୟାନସଲ୍ କରୁଛନ୍ତି। ତ ଆପଣ ଡମି ଟିକେଟ୍ ବି କରିକି ଆସିପାରିବେ। ମୁଁ ନିଜେ ହିଁ ଡମି ଟିକେଟ୍ କରି ଆସିଥିଲି, ତ ମୋତେ ସେଠି ପଚରା ହେଇଥିଲା। ହଁ, ଇମିଗ୍ରେସନ୍ ଟାଇମ୍ରେ ଆପଣଙ୍କୁ ପଚାରିବେ କ'ଣ ପାଇଁ ଦୁବାଇ ଆସୁଛନ୍ତି। ଏଠି ବି ପଚାରିବେ ଦୁବାଇରେ, ପ୍ଲସ୍ ଇଣ୍ଡିଆରେ ବି ପଚାରିବେ। ତ ଆପଣ ସେ ଟାଇମ୍ରେ କହିବେନି କି ମୁଁ ଜବ୍ ସର୍ଚ୍ଚ କରିବା ପାଇଁ ଆସୁଛି। ସେ ଟାଇମ୍ରେ ଆପଣ କହିବେ କି ମୁଁ ଦୁବାଇ ଭିଜିଟ୍ କରିବା ପାଇଁ ଆସୁଛି ୟା ଦୁବାଇ ରେ ମୋର କେହି ରିଲେଟିଭ୍ ଅଛନ୍ତି। ହଁ, ବେଟର୍ ଆପଣ ରିଲେଟିଭ୍ ହିଁ ଅଛି କହିବେ କି ମୋର ରିଲେଟିଭ୍ ଅଛି ମୋର, ମୁଁ ତାଙ୍କ ପାଖରେ ରହିବି ଆଉ ଦୁବାଇ ବୁଲିକି ଆସିବି। କାହିଁକିନା ଆପଣ ଯଦି ରିଟର୍ନ ଟିକେଟ୍ ଦେଖାଇବେ 2 ମାସର, ତ ସେମାନେ କହିବେ, କ'ଣ ଆପଣ 2 ମାସ ବୁଲିବେ କି ନା? ସେଥିପାଇଁ ତୁମେ ଆପଣ ରିଟର୍ନ ଟିକେଟ୍ ହିଁ ଯେଉଁ ଅଛି, ତ କହିବେ କି ମୁଁ ରିଲେଟିଭ୍ ହିଁ ପାଖକୁ ଆସୁଛି, ଦେଖାଇବେ। ତ କିଛି ଅସୁବିଧା ନାହିଁ, ଆପଣ ସେଠି ସେମିତି କିଛି ନାହିଁ। ଖାଲି ବାସ୍ ରିଟର୍ନ ଟିକେଟ୍ ଦେଖାଇବେ ଆଉ ସେ କିଛି ପଚାରିବେ, ବାସ୍ ସେତିକି କଥା। ତ ବାକି ଆପଣଙ୍କୁ ପ୍ରାଇସ୍ ଆସିବ 15ରୁ 20 ହଜାର ମିନିମମ୍। ତ ବାକି ରହିଲା, ଆପଣ ଏଠି ଯେତେବେଳେ ଦୁବାଇରେ ପହଞ୍ଚିବେ, ରହିବେ କେଉଁଠି? ଯଦି ଆପଣଙ୍କ ରିଲେଟିଭ୍ ଅଛି ତ ବହୁତ ଭଲ। ତ ଆପଣ ତାଙ୍କ ପାଖରେ ରହିକିରି ଜବ୍ ସର୍ଚ୍ଚ କରିପାରିବେ। ବାକି ଯଦି ନାହିଁ, ତ ଆପଣଙ୍କୁ ବେଡ଼୍ ସ୍ପେସ୍ ହିଁ ନେବାକୁ ପଡ଼ିବ। ଯେଉଁମାନଙ୍କର କେହି ଚିହ୍ନା ପରିଚୟ ନାହାନ୍ତି, ତ ବେଡ଼୍ ସ୍ପେସ୍ ହିଁ ନେବାକୁ ପଡ଼ିବ। ତ ବେଡ଼୍ ସ୍ପେସ୍ ଆପଣଙ୍କୁ ଚାର୍ଜ ଆରାଉଣ୍ଡ ଆଭରେଜ୍ ତ 400 ଦିରହାମ ଆସିବ ଭାରି, ଯେଉଁଟା ଆଭରେଜ୍ 300 ମିଳୁଛି, 350 ମିଳୁଛି, 500 ମିଳୁଛି। 500 ନେଲେ ଟିକେ ହୁଏତ ଭଲ ମିଳିଯାଇପାରେ, ହୁଏତ ମିଳିଯାଇପାରେ। କିନ୍ତୁ ଆକ୍ଚୁଆଲି ଯେହେତୁ ଆମେ ଭିଜିଟର୍ ଆସିଛୁ, ଆମକୁ ବଜେଟ୍ ଦେଖିବାକୁ ପଡ଼ିବ, ତ 400 ହିଁ ଠିକ୍। 300ରେ ମିଳିଯିବ, ବଟ୍ ସେଠି ହୁଏତ ଆପଣଙ୍କ ସେ ଫ୍ଲାଟ୍ ଭିତରେ ଆପଣଙ୍କୁ ଲେଡ଼ିଜ୍ ମିଳିଯାଇପାରନ୍ତି। ଲେଡ଼ିଜ୍ ଜେଣ୍ଟସ୍ ମିଶିକି ରହୁଥିବେ, ତା ଭିତରେ ମଦ ଫଦ ପିଉଥିବେ। ୟାର ଦୁବାଇରେ ବହୁତ ମଦ ପିଉ, ଏଠି ଯେଉଁଠି ନାହିଁ ସେଠି ବସି ପିଇ ନେଉଛନ୍ତି, ଇଣ୍ଡିଆ ପରି ନୁହଁ। ତ ହୋହଲ୍ଲା ଅଛି ସେଠି। ତ ସେଠି ଭଲ ନୁହଁ ଆପଣଙ୍କ ପାଇଁ, ମୁଁ କହୁଛି, ତ ସେଫ୍ ନୁହଁ। ତ ଆପଣ ଟିକେ ଦେଖିକିରି ନେବେ। ହଁ, ଯଦି ଚାହୁଁଛନ୍ତି ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଯେଉଁଠି ରହୁଥିଲି, ଆମର ଜଣେ ଭାଇ ଅଛନ୍ତି କାକଟପୁରର, ସେ ବେଡ଼୍ ସ୍ପେସ୍ ବି ରଖୁଛନ୍ତି, ପ୍ଲସ୍ ମେସ୍ ଚଲାଉଛନ୍ତି। କାହିଁକିନା ସେଠି ରହିଲେ ଆପଣଙ୍କ ପାଇଁ ଭଲ ହେବ, ଖାଇବାକୁ ମିଳିଯିବ ଦୁଇ ଟାଇମ୍, ପ୍ଲସ୍ ରହିବା ପାଇଁ ସେଠି ହୋହଲ୍ଲା ନାହିଁ, ମଦ ଆଲାଉ ନାହିଁ ସେ ରୁମ୍କୁ। ବହୁତ ଭଲ ସେ ରୁମ୍। ତ ସେଠି ଆରାଉଣ୍ଡ ଆପଣଙ୍କୁ 750ରୁ 800 ଆସିବ ଭାରି, ଯେଉଁଟା ହେଇକି 17-18 ହଜାର, 16-17 ହଜାର ଆସିବ ଭାରି। ତ ଭାଇ ଦେଖ, ଏଠି ଭିଜା ଆସିଲା ଭାରି 12ରୁ 15 ହଜାର, 15ରୁ 20 ଆପଣଙ୍କୁ ଟିକେଟ୍, ଏଠୁ 16-17 ହଜାର ଆସିଲା। ତ ଆରାଉଣ୍ଡ ଆପଣ ପକେଟ୍ ମନି ସହ ଆପଣଙ୍କୁ ପାଖାପାଖି 60 ହଜାର ଆସିଲା ଭାରି ଗୋଟେ ମାସର ଖର୍ଚ୍ଚ। ତ ସେଇ ହିସାବରେ ବଜେଟ୍ ଆପଣ ଦେଖନ୍ତୁ। ଭାବିବେନି କି କମ୍ ଖର୍ଚ୍ଚ। ଭାଇ, ଦୁବାଇ ବହୁତ କଷ୍ଟଲି। ୟା ଅଲଗା ସିଟି ଅପେକ୍ଷା, ସାରଜା ୟା ଆବୁଧାବି ଅପେକ୍ଷା ୟା ବହୁତ କଷ୍ଟଲି। ୟା ଅଲଗା ଗଲ୍ଫ କଣ୍ଟ୍ରି ଯେମିତି ସାଉଦି, କୁଏତ, ଏ ହିସାବରେ ବହୁତ କଷ୍ଟଲି ଦୁବାଇ। ତ କି ଭାବିବେନି, ପଇସା ଆପଣଙ୍କ ବଜେଟ୍ରେ ଆଣିକି ହିଁ ଆସିବାକୁ ପଡ଼ିବ, ନାହିଁ ତ ହଇରାଣ ହେବାକୁ ପଡ଼ିବ। ବାକି ଆପଣ ଏଠି ରହିଲା ପରେ ଯଦି ହୁଏତ ଗୋଟେ ମାସର ପରେ ଆପଣଙ୍କୁ ଜବ୍ ନ ମିଳିଲା, ତ ପୁଣି ଆପଣଙ୍କୁ ଆଉ ଗୋଟେ ମାସର ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ। ତ ସେଇ ହିସାବରେ ହିଁ ଆପଣ ଏଠି ପ୍ଲାନ୍ କରି ଆସନ୍ତୁ। ଯଦି ଯେଉଁମାନେ ଆସନ୍ତି, ସେଇ ହିସାବରେ ପ୍ରିପେୟାର ହିଁ ଆସନ୍ତୁ। ଆଉ ବାକି ରହିଲା ଆପଣଙ୍କୁ ଅଲଗା ବି ଖର୍ଚ୍ଚ ଅଛି। ଲାଇକ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ବାହାରିବେ, ମେଟ୍ରୋ ଅଛି, ମେଟ୍ରୋରେ ଯିବେ। ମେଟ୍ରୋ କାର୍ଡ଼ ଗୋଟେ କରିବାକୁ ପଡ଼ିବ, 25 ଦିରାମ ନେବ ସେଇଟା। ବାଲାନ୍ସ ଆସିବ 19 ଦିରାମ। 19 ଦିରାମ ମାନେ କ'ଣ? ଦୁଇରୁ ତିନି ଥର ଗଲା ପରେ ଆପଣଙ୍କ ପାଖରେ ସିଏ, 2-3 ଥର ଯିବା ଆସିବା କଲା ପରେ କିଛି ନାହିଁ, ପୁଣି ରିଚାର୍ଜ କରିବାକୁ ପଡ଼ିବ। ବସ୍ରେ ଯିବେ, ସବୁ ଜାଗାକୁ ତ ମେଟ୍ରୋ ଯାଉନି ନା, ତ ଆପଣଙ୍କୁ ଟ୍ୟାକ୍ସି ହିଁ ଧରିବାକୁ ପଡ଼ିବ। ହଁ, ଏଇ ଟାଇମ୍ରେ ଆସିଲେ ଆକ୍ଚୁଆଲି ଆପଣ କିଛି ବାଟ ଚାଲିକିରି ଆପଣ ଯାଇପାରିବେ, କାରଣ ଥଣ୍ଡା ପଡ଼ୁଛି ଏ ଟାଇମ୍ରେ, ଭଲ ହେବ। ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ଆସିବା ଦରକାର। ଅକ୍ଟୋବର ଲାଷ୍ଟ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ବୋଧେ ଦୁବାଇରେ ଆପଣ ଆକ୍ଚୁଆଲି ଦୁବାଇ ଭିଜିଟର ହିଁ ପାଇଁ ଭିଜିଟର ହବ୍। ତ ଏମାନେ ଭିଜିଟର ହିଁ ଆସନ୍ତି। ତ ଜବ୍ ଆପ୍ଲାଏ, ଜବ୍ ବହୁତ ଭ୍ୟାକେନ୍ସି ଆସେ। ତ ଏଇ ଟାଇମ୍ରେ ହିଁ ଆସନ୍ତୁ ଜବ୍ ସର୍ଚ୍ଚ କରିବା ପାଇଁ। ବାକି ଟାଇମ୍ରେ ଆସିଲେ ହୁଏତ ଆପଣଙ୍କୁ ଜବ୍ ସେତେ ମିଳିନପାରେ। ଆଉ ବାକି ଟାଇମ୍ରେ ବହୁତ ଖରା ଜାଣିଥିବ, ଗଲ୍ଫରେ ଗରମ ମାନେ 50 ଡିଗ୍ରୀ ପ୍ଲସ୍ ହେଇଯିବ। ତ ଆପଣ କୁଆଡ଼େ ଚାଲିକି ଯାଇପାରିବେନି, ବାହାରକୁ ବି ବାହାରି ପାରିବେନି କୁଆଡ଼େ ଜବ୍ ସବ୍ ସର୍ଚ୍ଚ କରିବା ପାଇଁ। ତ ଏଇ ଟାଇମ୍ରେ ହିଁ ଆପଣ ଆସନ୍ତୁ। ଆଉ ଯିଏ ବି ଆସିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆସିଲେ ହୁଏତ ଆପଣ କିଛି ବାଟ ଚାଲିକି ଜବ୍ ସର୍ଚ୍ଚ କରିପାରିବେ, ମେଟ୍ରୋ ବାକି ଟ୍ୟାକ୍ସି ଖର୍ଚ୍ଚ ତ ଆପଣଙ୍କୁ କରିବାକୁ ପଡ଼ିବ। ପକେଟ୍ ଖର୍ଚ୍ଚ ହୁଏତ ଯୁଆଡ଼େ ଆପଣ ରୁମ୍ରୁ ଯାଇଛନ୍ତି କୁଆଡ଼େ ଇଣ୍ଟରଭ୍ୟୁ ପାଇଁ, ସେଠି ତ କିଛି ଖାଇବାକୁ ପଡ଼ିବ। ତେଣୁ ଖର୍ଚ୍ଚ ସେଇ ହିସାବରେ ଦେଖିକି ଆସନ୍ତୁ। ବାକି ରହିଲା ଜବ୍ କେମିତି ଆପ୍ଲାଏ କରିବେ, ଏଠି ଦୁଇ ତିନିଟା ଆପ୍ ଅଛି। ସେ ଆପ୍ରେ କେମିତି ପ୍ରୋଫାଇଲ୍ କରିବେ, କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି, କେମିତି କରିବେ, କେଉଁ କେଉଁ ଆପ୍ରେ ଆପ୍ଲାଏ କଲେ ହେବ, ଆଉ କେଉଁ କେଉଁ ଜାଗାକୁ ଆପଣ ଭିଜିଟ୍ କରିବେ, ସେ ପାଖାପାଖି ରହିବେ କେଉଁଠି, କେଉଁ ଏରିଆ ଭିତରେ ଆପଣ ଭିଜିଟ୍ କରିବେ, କେଉଁ ଏରିଆକୁ ଆପଣ ଚାଲିକି ଯାଇପାରିବେ, ସେ ଭିଡ଼ିଓ ମୁଁ ଆଉ ଗୋଟେ ବନେଇବି ପରେ ମୁଁ ଆପଣଙ୍କ ପାଇଁ, ସେଇଟା ଆପଣ ଦେଖିବେ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।